ପ୍ରଥମେ ଶୁଖିଲା ଧାନକୁ ସିଝାଇବା ଭାପ ଆସିବା ଯାଏ। ତାପରେ ଧାନକୁ କାଢ଼ି ପାଣିରେ 3 ଦିନ ପାଇଁ ବତୁରେଇ ଦେବା। 3 ଦିନ ଯାଏ ପାଣିରେ ଧାନ ପଡ଼ି ରହିଲେ ଧାନ ଭଲ ଭୁଜା ହେବ। 3 ଦିନ ପରେ ଧାନକୁ ପୁଣି ବାହାର କରି ସିଝାଇବା, ଧାନ ଯେପର୍ଯ୍ୟନ୍ତ ଫାଟି ନଯାଉଛି। ଧାନକୁ ହାଣ୍ଡିରୁ ବାହାର କରିବା ସିଝିଗଲା ପରେ। ତାକୁ ନେଇ ଖରାରେ ଶୁଖାଇବା, ଯେମିତି ଭଲସେ ଶୁଖିଯିବ। ଧାନକୁ ଭଲସେ ଖରାରେ ଶୁଖାଇବା, ଧାନ ଭଲସେ ଶୁଖିଯିବ। ଚାରିଆଡ଼ ସମାନ କରି ଧାନ ମେଲେଇବା, ଯାହାକି ଖରାରେ ଭଲସେ ଧାନ ଶୁଖିବ ଓ ଭୁଜା ଭଲ ହେଇପାରିବ। ଧାନ ଶୁଖିଗଲା ପରେ ଆମେ ଧାନକୁ କୁଟିବାକୁ ଦେବା। କୁଟିଲା ପରେ ଧାନରୁ ଚାଉଳ ବାହାରିଲେ ତାକୁ ପାଛୁଡ଼ି କୁଣ୍ଡାରୁ ଅଲଗା କରି ଚାଉଳକୁ ଆମେ ଅଲଗା କରି ରଖିବା। ଏବେ ତ ମେସିନ୍ରେ ଭୁଜା ଭଜା ହେଉଛି, ମେସିନ୍କୁ ଭୁଜା ଭାଜତେ ଦେବା। ଏବେ ଦେଖନ୍ତୁ, ଭୁଜା ହୋଇଗଲା ଆଉ କ୍ରିଷ୍ଣା ଏବେ ଚିକେନ୍ ଦେଇ ଭୁଜା ଖାଉଛି।